ଶଳା ନାଟି ଟୋକାଟା କୁଆଡ଼େ ଏତେ ମଜା ଗଲାଣି ଯେ ଖୋଜି ଖୋଜି ପାଉନି। ହଉ ଦେଖିବା ଆଗକୁ ଖୋଜିବା ଚାଲ। କିଏ ଦେଖିଛ? ତମ ନାତି ଟୋକା ବାଳୁଙ୍ଗାଟା କୁଆଡେ ଯାଇଥିବ ନା ଆଉ। ହଉ ହଉ ଚାଲ। ନାତିଆ କୋଉଠି? ଏଇଠି ଏଇଠି କୋଉଠି ମୁଁ ପାଉନି। ଏପଟେ ଏପଟେ ବୁଝ। ଏପଟେ ଏପଟେ ଯାଉଛି ଯାଉଛି। ତମେ ରୁହ, ମୁଁ ଯାଉଛି ଯାଉଛି। ଅଜା ଆମକୁ ଏପଟେ ସେପଟେ କରି ଆମକୁ ହଇରାଣ କରିସାରିଲଣି। ନା ତମକୁ ଶୁଭା ଯାଉଛି ନା ତମକୁ ଭଲରେ ଦେଖା ଯାଉଛି? କଣ କରିବା ସେ ନାତି ଟୋକାଟା ଟିକେ ବଦମାସ ହଉଛି ଆଉ। ତମେ ରୁହ, ମୁଁ ତମ ନାତି ଟୋକାକୁ ଡାକୁଛି। ହଉ ରେ ବାବା। ଆରେ ନାତି ଟୋକା କୋଉଠି? ଏଇଠି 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 ଆରେ ସେଠି କଣ କରୁଛୁ? ଦଣ୍ଡ ମାରୁଛି। ମତେ ଭାଷା କଲାଣି। କଣ କହିଲା? କହୁଛି ଗାଣ୍ଟି ମାରୁଛି। ଅଜା ତମେ ତ ଏଇ ଭତ୍ତା ମିଳିବା ଟାଇମରେ ତମେ ଯଦି ନାତି ଟୋକାକୁ ଖୋଜିବ କେମିତି ହବ କହିଲ? ଆଉ ତମେ ତ ମିଶିନି ଏ ବାଟରେ ଖସି ଯାଇଛି। ତମ କାନରେ ଟିକେ କେଞ୍ଚୁ ନା। ହଉ ହଉ ହଉ।